ଯେଉଁମାନେ ଅନ୍ୟ କଥାରେ ପରିଚାଳିତ ହେଉଛନ୍ତି ନା, ସେମାନଙ୍କ ପାଇଁ ଛୋଟ ଉପଦେଶଟେ। ସହିବାର ଗୋଟେ ସୀମା ଥାଏ ଆଉ ଏ ମଣିଷମାନଙ୍କୁ ବୁଝେଇବାର ବି ଗୋଟେ ସୀମା ଥାଏ। ଯେତେବେଳେ ମଣିଷ ଏ ସବୁ ସୀମା ପାର କରିଦିଏ, ସେତେବେଳେ ଆମର ସବୁ ସମ୍ପର୍କ, ନିଜ ନିଜ ଭିତରେ ଥିବା ଯେତେ ସମ୍ପର୍କ, ନିବିଡ଼ ସମ୍ପର୍କ ହେବ ନା କାହିଁକି, ଏଇଠାରେ ସବୁ ଶେଷ ହେଇଯାଇଥାଏ। ଏଇଠୁ ଆରମ୍ଭ ହେଇଯାଏ ରାଗ, ହିଂସା, ମାନ, ଅଭିମାନ, କ୍ରୋଧ, ଏଭଳି କି ଅନେକ କିଛି। ଦେଖୁନାହାନ୍ତି, ଭାଇ ଭାଇକୁ ମାରିବାକୁ ଆସୁଥାଏ, ଶିଷ୍ୟ ଗୁରୁକୁ ବି ମାରିବାକୁ ପଛେଇ ନଥାଏ। ଯୋଉ ସମ୍ପର୍କ ଥିଲା, ସେ ସମ୍ପର୍କକୁ କେହି ବି ମନେ ପକାନ୍ତିନି। ରାଗ ହିଂସାରେ ନିଜର ଭାଇ ସଭାରେ ଭାଉଜର ବସ୍ତ୍ର ହରଣ କରିବାକୁ ପଛେଇ ନଥାଏ। ଏଠି ସବୁ କିଛି ଗୋଟେ ଲୋକ ଦ୍ୱାରା ପରିଚାଳିତ ହେଉଥାନ୍ତି। ସେ ଲୋକ ଏମାନଙ୍କୁ ଏମିତି ଲୋଭ ଦେଖାଏ, ଗୋଟେ ଘର ସାଙ୍ଗେ ସାଙ୍ଗେ ଭାଙ୍ଗି ଛିନଭିନ ହେଇଯାଏ। ସେଠି ଭଗବାନ ଯାଇ ଯେତେ ବୁଝେଇଲେ ବି ସେମାନେ ଅନ୍ୟାୟ ବାଟରେ ଥାନ୍ତି, କେବେ ନ୍ୟାୟ ବାଟକୁ ଆସନ୍ତିନି। କାରଣ ସେ ଲୋକ ତାଙ୍କୁ ଏପରି ପରିଚାଳିତ କରିଥିବ ନା, ସେ ଭଗବାନଙ୍କ କଥା ବି ସେମାନେ ଶୁଣି ନଥାନ୍ତି। 100 ଜଣ ଅତ୍ୟାଚାରୀ ବୀରକୁ ଜଣେ ନିଅସ୍ତ୍ରଧାରୀ ସତ୍ୟ ପଥରେ ଥିବା ମଣିଷଟେ ଧ୍ୱଂସ କରିଥାଏ। ଏସବୁ କେବଳ ଅନ୍ୟ କଥାରେ ପରିଚାଳିତ ହେଉଥିବା ବ୍ୟକ୍ତିମାନେ ହିଁ ଭୋଗିଥାନ୍ତି। ସେଥିପାଇଁ ଆପଣ ଅନ୍ୟ କଥାରେ ପରିଚାଳିତ ହେବା ପୂର୍ବରୁ ନିଜକୁ ପଚାରି ବୁଝନ୍ତୁ। ଆପଣଙ୍କୁ ଯଦି ସଠିକ୍ ଲାଗୁଛି ତ ଆପଣ ପରିଚାଳିତ ହୁଅନ୍ତୁ, ଅନ୍ୟଥା ଅନ୍ୟାୟର ପଥକୁ ବାଛନ୍ତୁ ନାହିଁ, ଅନ୍ୟକୁ ବଚନ ଦିଅନ୍ତୁ ନାହିଁ। କେତେବେଳେ ଜୀବନ ଚାଲିଯିବ, ଆପଣ ଜାଣିପାରିବେ ନାହିଁ।